ଯେତେବେଳେ ଭାରତର ଅନ୍ୟାନ୍ୟ ରାଜ୍ୟ ଉନ୍ନତିର ପଥରେ ଅଗ୍ରସର ହେଉଥିଲେ ସେତେବେଳେ ଓଡ଼ିଶାର ଏକ ଛୋଟ ଜିଲ୍ଲା କନ୍ଧମାଳର କିଛି ଜନଜାତି ସେମାନଙ୍କ ରୀତିନୀତି ଓ କଳା ସଂସ୍କୃତିକୁ ନେଇ ବଞ୍ଚୁଥିଲେ। ସେମାନଙ୍କ ଭିତରେ ଏକ ଜାତି ହେଉଛି ଡାକୁର। ବର୍ଷର ପ୍ରଥମ ଫସଲ ହେଉ କିମ୍ବା ଗଛର ନୂଆ ଫଳ ସେମାନେ ତାହା ପ୍ରଥମେ ପରମେଶ୍ୱରଙ୍କ ଆଗେ ସମର୍ପି ଦେଉଥିଲେ। ପରମେଶ୍ୱର ସେମାନଙ୍କ ପ୍ରତି ଏତେ ସନ୍ତୁଷ୍ଟ ଥିଲେ ଯେ ବର୍ଷାର ପ୍ରଥମ ବୁନ୍ଦା ଓ ସୂର୍ଯ୍ୟର ପ୍ରଥମ କିରଣ ସେମାନଙ୍କ ଉପରେ ପଡ଼ୁଥିଲା। ସେମାନଙ୍କର ବିଶ୍ୱାସ ଏହା ଥିଲା ଯେ ଯେତେବେଳେ ସେମାନେ ବହୁତ କଷ୍ଟରେ ଥିଲେ ପରମେଶ୍ୱର ନିଜେ ଧରିସାରି ବନି ଆସିବେ ସେମାନଙ୍କୁ ରକ୍ଷା କରିବା ଲାଗି। पैर का पिस्ता बने आमर लेखा ना तो शिखे दिवे ने
हाँ मोर ना बोल के देखलू नहीं ना किसी बात भी नहीं ପିଲାମାନଙ୍କର ଏଇ ସୁନ୍ଦର ପରଫର୍ମାନ୍ସ ପାଇଁ ସମସ୍ତେ ଗୋଟେ ସୁନ୍ଦର କଥାଳି ଦେବା।